ଦେଖିବେ, ଜଣେ ଡକ୍ଟର ହେବାକୁ ଚାହୁଁଛି, ତାହେଲେ ସିଏ ଯୋଉଠି ଏମବିବିଏସ୍ ପଢିବା ସମୟରେ ମଧ୍ୟ ତାଙ୍କର ପ୍ରାକ୍ଟିସ ପାଇଁ ଗଲେ, ସେ ଯୋଉ ଡାକ୍ତରଙ୍କ ପାଖରେ ରହିବେ, ପ୍ରାକ୍ଟିସ କରିବେ, ସେ ସେତେବେଳେ ଯଦି କହିବେ କାହାକୁ ଇଞ୍ଜେକ୍ସନ ଦେବା ପାଇଁ, ତାହେଲେ ସେଥିରେ ତାଙ୍କର ଇଚ୍ଛା, ସିଏ ନିରୁତ୍ସାହିତ ହେବେନି ବା କହିବେନି କେବେ ହେଲେ ଯେ ମୁଁ ତ ଏମବିବିଏସ୍ ଡକ୍ଟର, ମୁଁ କ'ଣ ଇଞ୍ଜେକ୍ସନ ଦେବି, ସେଟା ତ ନର୍ସର କାମ। ସେମିତି କେବେ କହିବେନି। ଯାହା ସେ ଡକ୍ଟର କହିବେ, ତାଙ୍କୁ ସେ ଅନୁଗମନ କରିବେ, ପାଳନ କରିବେ। କ'ଣ ପାଇଁ ନା ତାଙ୍କର ପାଇବାର ଲୋଭ ଅଛି ଯେ ସେ କେମିତି କ'ଣ କରୁଛନ୍ତି, କେମିତି ସିଏ ମେଡିସିନ କେମିତି ପ୍ରେସକ୍ରାଇବ କରୁଛନ୍ତି, କେମିତି ସବୁ କିଛି ଦେଖିବେ ଆଉ ଜାଣିବେ ଆଉ ଅନୁଭବ ହବ, ତାପରେ ସେ ଡକ୍ଟର ହେବେ। ତେଣୁ ଡକ୍ଟର ହେବାର, ଲୋକମାନଙ୍କୁ ରୋଗ ଚିକିତ୍ସା କରିବାର ଯୋଉ ଉତ୍ସାହ, ତାଙ୍କର ଲୋଭ ଅଛି ସେଟା ହେବା ପାଇଁ, ସେଥିଯୋଗୁଁ ତାଙ୍କ ଭିତରେ ଆସେ କ'ଣ? ଉତ୍ସାହ। ଉତ୍ସାହ ନିଶ୍ଚୟ କୁହାଯାଏ। ଉତ୍ସାହ ଯଦି ଅଛି, ତାହେଲେ ବ୍ୟକ୍ତି ଅସଫଳ କାର୍ଯ୍ୟରେ ମଧ୍ୟ ସିଦ୍ଧି ପାଇବ, ସଫଳତା ପାଇବ। ଯଦି ଉତ୍ସାହ ନାହିଁ, ତାହେଲେ ଉଦାସୀନତା ଅଛି, ତାହେଲେ ସଫଳ ପାଇବା ମାର୍ଗରେ ମଧ୍ୟ ସେ ନିଷ୍ଫଳ ହେବ, ବିଫଳ ହେବ। ତେଣୁ ଜୀବନର ଉତ୍ସାହ ହେଉଛି ମାନେ ଜୀବନୀ ଶକ୍ତି, ପ୍ରତ୍ୟେକ କାର୍ଯ୍ୟ କରିବାରେ ଉତ୍ସାହ। ତେଣୁ ଭକ୍ତିରେ ଉତ୍ସାହ, ଭକ୍ତିରେ ଉତ୍ସାହ ରହିବା ଦରକାର।